ଏଇଟା କୋଉ ମାଛ ଗୁରା? आली ना ये किलो 5 टका एटा कौन हुए कौन ଔଷଧ ଏଇ ଦେଖ କେତେ ମାଛ ଆଉ ଟିକେ ଏପଟ ସାଇଡରେ ଏଗୁରା ହେଲା ଶାମୁକାଉରା ଦେଖେ ଶାମୁକାଉରା କିନ୍ତୁ ହାଇ फ्रेंड्स गुड मॉर्निंग केमती अच्छा समस्ते आई होप बहुत ही भले थे ଆପଣ ଜାଣିପାରୁଛନ୍ତି ମୋ ପଛପଟେ ସୂର୍ଯ୍ୟ ନାହିଁ ସୂର୍ଯ୍ୟ ନୁହଁ ଇଏ ହେଲା ପାଣି ସୂର୍ଯ୍ୟଙ୍କର ରିଫ୍ଲେକ୍ଟ ପଡୁଛି ପାଣି ଭିତରେ ହେଲା ଆଜି ମୁଁ ଗୋଟେ ଯୋଉ କହିଥିଲି ଯେ ନେକ୍ସଟ ବ୍ଲଗଟି କୋଉ ଜାଗାରେ ହବ କହିଥିଲି ନା ମିଠା ଏଟା କୋଉ ଜାଗାଟା ମୁଣ୍ଡଳି ବନ୍ଧ ଉପରେ ନେକ୍ସଟ ବ୍ଲଗଟି ହବ ବୋଲି ମୁଁ କହିଥିଲି ତ ମୁଁ କହିବା ଅନୁସାରେ ଆସିକି ପହଞ୍ଚି ଯାଇଛି ମୁଁ ଆଉ ଆମେ ମିଟୁଆର ମୋର ଅଛି କୋଉଠି ନଈ ଭିତରେ ଆମେ ନା ଦେଖିବା ମାଛ କେମିତି ଧରା ହଉଛି ଆଉ ନଈ ଭିତରେ ବି କେଉଁ ଭଳିଆ ସବୁ ବୁଲିବା ପାଇଁ ପ୍ଲେସ୍ ଅଛି ଦେଖିପାରତେ ଆଉ ସୂର୍ଯ୍ୟ ମୋ ସହ ସେଲ୍ଫି ନେଉଛନ୍ତି ଏଠି ଦେଖିପାରତେ ତ ସେ ଯାହା ବି ହଉ ବ୍ଲଗ ନ୍ୟୁ ବ୍ଲଗଟିକୁ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲ ଦ ଇଞ୍ଜିନିୟର ବ୍ଲଗକୁ ନୂଆ ଆସିଛନ୍ତି ଜଲ୍ଦି ଯାଇକି ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ ଠିକ୍ ଅଛି ବେଲ ବଟନ୍ ଦବାଉ ଜମାରୁ ବି ଭୁଲିବେନି ଆଉ ବ୍ଲଗଟି ବହୁତ ହି ଇଣ୍ଟରେଷ୍ଟିଂ ହବ କାରଣ ମୁଁ କରୁଛି ନା ଆଜି ହଉ ଯିବା ଏବେ ପୁରା ଫୁଲ୍ ବ୍ଲଗ ଦେଖିବା ଆଉ ଏନ୍ଜୟ କରିବା ଚାଲ ଏବେ ଆସିକି ମୁଁ ପହଞ୍ଚିଗଲି ଡଙ୍ଗା ପାଖରେ ଆମେ ଯିବା ଡଙ୍ଗାରେ ହେଲା ବସିବା ନାକେ ଶୀତ ବହୁତ ହଉଛି ମତେ ମିଠୁ ଏକଦମ ହଉନି ନା କଣ ମିଠୁ ଶୀତ ହଉଛି ତମକୁ ଶୀତ ସରିଯାଇଛି ମିଠୁ ଏର ହଉ ଚାଲ ବସିବା ଡଙ୍ଗାଟା କଣ ହଲୁଛି ବେ ଏବେ ଆମେ ଯିବା ଗୋଟେ ବସି ପଡ଼ିବା ମିଠୁ କଣ ଚାଲିଲାଣି ଡଙ୍ଗାଟା ଡାଇରେକ୍ଟ ଯାଉଛି ପଛ ଆମେ ନା ଏଇଠି ବସିବା ଆଉ ଗୋଟେ ସୁନ୍ଦର ବ୍ଲଗଟେ ବନେଇବା ଏବେ ଆମେ ବସିଗଲେ ପୁରା ଟପ୍ରେ ମାନେ ଯୋଉଟାକୁ କୁହନ୍ତି ମଙ୍ଗ ବୋଲି ବସିକିନା ଡ୍ରାଇଭ୍ କରିବା ଆଉ ମାନେ 24 ଘଣ୍ଟା ମାଛ ଏମିତି ସିଜିନ୍ ନଥାଏ କୋଉ ସିଜିନ୍ ଅଧିକ କମ କିନ୍ତୁ ସେଟା ଲୋକ ନେବେନି ଶୁଖୁଆ କରାହବ ଆଉ ନା ଆଉ କଣ ହେଲା ଆଉ କଣ ଖବର ସଇଲାଣି ଜାଲ ଉଠଉଛ ନା ପୁରା ଖତରା ହେଇଛି ଆଉ କଣ ଗୋଟେ ମାଛ ଗୋଟେ ଦେଖେଇ ଦିଅ ଓ ମାଇ ଗଡ୍ ମିଠା ତମେ କଣ ଡ୍ରାଇଭିଂ କରୁଛ ତ ମାଛ ଏଇନା ଜାଲରୁ ଫିଟିଲା ଦେଖିଆ ଏଇଆ ଭିତରେ ନା ଏତେ ନାହାନ୍ତି ୟା ଭିତରେ ଫାଙ୍କା ଜାଲରେ କଡା ହେଇନି ନାଇଁ ଡେରି ହବ ନା ଏଟା କଣ ଚିଙ୍ଗୁଡି ନା କଣ ଚୁନା ମାଛ ଜାଲଟା ଟେକି ଦଉନ ଏଇ ଦେଖ କେତେ ମାଛ ଆଉ ଟିକେ ଏପଟ ସାଇଡରେ ହେଲା ଖତରା ଏଥରେ ବଡ ମାଛ ଲାଗିବେନି ଆଉ ଆମେ ଯିବା ଏବେ ଭିତରକୁ ହେଲା ମାଛ ଦେଖିଲେ ଆମେ ଜାଲରେ କେମିତି ଅଜା ଲଗେଇଛନ୍ତି ଏବେ ମିଠା କୁଆଡେ ଯିବା ଆମେ ଏବେ ଯିବା ଭିତରକୁ ହେଲା ସୂର୍ଯ୍ୟଙ୍କ ଆଡକୁ ଯିବା ଆମେ ହଉ ଯିବା ତ ଆମେ ଯିବା ନା ସେଠିକି ସେଠି ପୁନିଆ ଯା ମାରୁଛନ୍ତି ମାଛ ହେଲା ସେ ଯାଇ ଯିବା ଏଇନା କେଉ ତା ଆଗରୁ ଦେଖ କି ଭଳିଆ ସିନେରୀ ଆମର ଏପଟେ ହେଇଛି ମିଟୁ ଭାଇ ଆମର ଚଲେଇଛନ୍ତି ଡ୍ରାଇଭିଂ ଡଙ୍ଗା ଆଉ ଏଇଟା ହେଲା ମୁଣ୍ଡଳି ସାଇଡରୁ ଏଇଟା ହେଲା ଆମର ସନରାଇଜ ମାନେ ଆଟମୋସ୍ଫିୟର ଖତରା ଆମର ଏଠି ହେଲା ପୁରା କାଚ ତ ଫାଷ୍ଟ ଯେତେବେଳେ ମୁଁ ବ୍ଲଗ କରିଥିଲି ଜାଣିପାରିଲେନି ଯେ ଏଇଟା ମାନେ ପଛ ନା ସୂର୍ଯ୍ୟ ନା ପାଣି ମାନେ ଏଠିକି ଆସିବ ମାନେ ଯେତିକି ଟାଇମ ରହିବ ପୁରା ଏନ୍ଜୟ ମାନେ ଏନ୍ଜୟ ମାନେ ମନ ଲୋଭା ଦୃଶ୍ୟ
କେତେ ଆମେ ଏନ୍ଜୟ କରିପାରିବା ଏଇ ଜାଗାରେ ନା କ'ଣ? ରାତିରେ ଏଠି ରୁହନ୍ତି ନା ମିଟୁ ଭାଇ, ଭୋଜି କରନ୍ତି ଏଠି। ଏଥିରେ ରାତିରେ ରହିକି ଭୋଜି କରାହବ। ଆମର ଦେଖ ବ୍ରିଜ ସାଇଡରେ ଆମର ଜାଗାଟା, କିନ୍ତୁ କଷ ହେଇଛି। ଏଇଥର ନଈବଡ଼ିରେ ବାଲିଗୁରା ପଳେଇ ଆସିଛି ନା, ଗୋଟା ଭୋଜି ଗୋଟେ କଲେ ହନ୍ତା। କ'ଣ ଘାଣ୍ଟ ଭୋଜି ଯାହା ବି ହଉ, କିନ୍ତୁ ଗୋଟେ ମଜା ଲାଗିବ କିନ୍ତୁ ବହୁତ ହବ ଏଠି ଯଦି ରାତିରେ ଗୋଟେ ଭୋଜିଟା ହବ। ହଁ ବା, ନଈ ମଝିରେ ଭୋଜି, ତା ସାଙ୍ଗରେ ଜହ୍ନର ଆଲୋକ ନା କ'ଣ? ଏଇଟା ସକାଳେ ସୂର୍ଯ୍ୟର ଆଲୋକ, ରାତିରେ ଜହ୍ନର ଆଲୋକ। ଗୋଟେ ଖତରା ଲାଗିବ, ଗୋଟା ମାନେ କାଚ ପାଣି ନା। ଗୋଟେ ୱାଟର ପ୍ରୁଫ୍ ମୋବାଇଲ ଆଣିଥିଲେ ତା ବନେଇଥାନ୍ତା। ଆମେ ପହଞ୍ଚିବା ମାନେ ପୁରା ସେପଟକୁ ଯିବା। ଆଉ ତା ଭିତରେ ରଖା ହଉନି କାଠ ନା। ଓହୋ, ତ ଲୋକ ଆସନ୍ତି ଏଠି ମାନେ ସନରାଇଜ ଦେଖିବାକୁ ବି ଆସନ୍ତି ଏପଟକୁ। ଆମେ ବି ଆସିଛେ ଠିକ ଟାଇମରେ। ଆଉ ମିଟୁ ଭାଇଙ୍କର ତ ଫାଷ୍ଟ ବେପାର ସରିଗଲାଣି, ମାନେ ମାଛ ସିଏ ସାରି ସାରିଲେଣି ବିକି। ଆଉ ଥରେ ଆମେ ଆଇଛୁ ବୁଲି। ଆଉ କେତେ ହବ ମାନେ ଏତେ ଗଭୀର? ପହଁରା ନ ଆସିଥିଲେ ଆସିବନି ନା କ'ଣ? ଆମକୁ ଆଇଛି ହେଲେ ଆମେ ଆଇଛୁ ନା, ଆଉ କି ଜ୍ୟାକେଟ ପିନ୍ଧିକି ପହଁରିବ ନା। ଆଦା ହାଇ କରିଦିଅ। ହାତଟା ହଲଉନ। ତାଙ୍କର ବିଜି ଅଛନ୍ତି ଡଙ୍ଗାକୁ ମଝି ନଈରୁ ନେଇକି ଆସିବା ପାଇଁ। ସିଏ କହୁଛନ୍ତି ତାଙ୍କର ପାଣି ବାହାରି ଗଲାଣି। ଏପଟା ହେଲା ମାନେ ମୋ ବ୍ରିଜ ସାଇଡ୍ ଏପଟଟା। ସୂର୍ଯ୍ୟ ତ ଏପଟେ ଅଛନ୍ତି। ଆଉ ଏପଟକୁ ଲାଇଟଟା ଆଉଛି, ବାକି ସିନେରୀ ହେଲା ଏପଟ ସାଇଡ୍ ହେଲା ସିନେରୀ। ଆଉ ବ୍ରିଜ ତଳେ ଯୋଉ ଗେଟ୍ ନାହିଁ କି, ଗେଟ୍ ପାଖରେ ପାଣି ପୁରା ଉପୁଡୁ ହେଇକି ବାହାରୁଛି। ଏପଟେ ହେଲା କ୍ଲିନିନେସ୍ ଆମର। ଏପଟେ ଖାଲି ମାଛଙ୍କର ଘର ଯୋଉ କହୁନଥିଲି ମୁଁ, ସେଇ ତ ଏଇ ଜାଗା। ଆଉ କ'ଣ, ଦୁଇ ଡଙ୍ଗାର ମିଳନ। ମାଛ ଦେଖିଆ ହେଲା, ଅଜା ଆମର ଧରିକି ଆଣିଛନ୍ତି, ବ୍ୟାକ୍ କରୁଛି। କୋଉଠି ମାଛ, କୋଉଠି ବଡ ମାଛ? ତମେ ଏବେ ଓହ୍ଲେଇବା ଟିକେ ସମୟ, ଏନା ଟିକେ ମାଛ ଦେଖିଆ ହେଲା। ପୁରା ନା କୂଳରେ ଅଛୁ ଆମେ। ତ ଦେଖନ୍ତୁ କେତେ ବଡ ମାଛ, ମାଛ ଧରା ହେଇଛି। ମାନେ ମୋ ଭଳିଆ ମାଛ ଧରା ହେଇଛି ନା। ଏଇଟା କୋଉ ମାଛ ଗୁରା? ଆଳିଗୁରା ନା। ଏ କିଲୋ 500 ଟଙ୍କା। ଏଇଟା କ'ଣ ହୁଏ କ'ଣ? ଔଷଧ। ତା ମୁହଁଟା ଦେଖିବ, ମାନେ ଔଷଧିଆ ମାଛ ଆଳି। ଖତରା ମାଛ। ୟାର କ'ଣ ଗୋଟେ ଅଲଗା ପ୍ରକାର ଜାଲ ଥାଏ ନା କ'ଣ? ଜାଲ କିଛି ନାହିଁ, ଆଉ ସେ ମାଛ ହଉଛି ମେଡିସିନ ମାଛ। ହେଇଗଲା ଆଉ ହେଇଗଲା ହଜାରେ ନା କ'ଣ? ବୁଲି ବୁଲି କମ ବାଟ ଆଇଛନ୍ତି, କଷ୍ଟ ଜବର ନା। ଭାଇ କଷ୍ଟ କରୁଛନ୍ତି ଆଉ। ହେଇଥିଲା ପୋଡ଼ା ଇଏକା ମାରିଥିଲେ, ଗୁଣ୍ଡୁରିକା ମାରିଥିଲେ 8-10 କିଲୋ ଘର ସନ୍ଧ୍ୟା ଛାଡ଼ି ମାନେ ଯୋଉ କଥାରେ ନଥାଏ କି, ପ୍ରକୃତିର ଯୋଉ ମନଲୋଭା ଦୃଶ୍ୟ ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ଆମର ଏଇଭଳିଆ ଜାଗା, ମାନେ ଯେତେ ଦେଖୁଥିବ ତମେ ହଜି ଯିବ ତା ଭିତରେ। ଇଏ ମାନେ ନିଶାଶକ୍ତ ଜାଗା ପୁରା। ଶୀତ ପାଣିରେ ଅଧିକ ଆଳି ପଡ଼ିବେ। ତ
ଖରା ତ ସେମିତି ଯୋଡ଼ାଏ ଆଉ। ଏରା କ'ଣ ଶାମୁକାଉରା? ଆଉ କ'ଣ ଏଇନା ବଢ଼ିବ? ଶୀତ ଦିନରେ ଆଉ ପାଣି ବଢ଼ିବ। ଏଗୁରା ହେଲା ଶାମୁକାଉରା। ଦେଖେ ଶାମୁକାଉରା କେମିତିଆ ମାନେ କରିଛନ୍ତି ବାଲି ଭିତରେ। ବାଲି ନୁହଁ ତ ପାଣି ଭିତରେ ଗାର କରିକି ଘର କରିଦେଇଛନ୍ତି ମାନେ ଲାଗିଛନ୍ତି ଏପଟେ। ଦେଖିପାରୁଛି ଆ ଭିତରେ ମାଛ ବି ଆସୁଛନ୍ତି କିନ୍ତୁ କୂଳକୁ ଛୋଟ ଛୋଟ ମାଛ ଆସୁଛନ୍ତି। ବଡ଼ ମାଛ ହେଲା ଭିତରେ। ଏଟା ତ ହେଲା କିନାରା ଆଉ। ଆମେ ପ୍ରକୃତିର ମନଲୋଭା ଦୃଶ୍ୟ ଦେଖୁ ଦେଖୁ ମିଟୁ ଭାଇ ଏଇନା ଆମର ମାଲେମାଲ। ଦେଖ ଦେଖ ମିଟୁ ଭାଇ ଆଜି ପୁରା ଧନୀ ହେଇଯାଇଛନ୍ତି। ମାନେ ସକାଳ 9 ମିଟୁ ଭାଇ ଧନୀ। ଖାଇବାଟା ଆଜି ମିଟୁ ଭାଇ ଦେବେ। ସେଟା ତାଙ୍କେ ମାଛଟା ଧରା ହୁଏ। ଟାଇମ କିଛି ନାହିଁ। ଦ୍ୱିପହର ଖରାବେଳ। ଜାଲ କେତେବେଳେ ପକାଉ? ନାଇଁ ସବୁବେଳେ 24 ଘଣ୍ଟା କ'ଣ ଧରି ହବ? ଏତିକି କାରୁ ପାରିପାରିବେ। ଏଇଠି ତବେ ବହୁତ ସମୟ ଅପେକ୍ଷା କଲା ପରେ ଆମ ଦାଦି ପଳେଇ ଆସିଛନ୍ତି। ଦାଦି କ'ଣ କେତେ? ଦାଦି କହୁଛନ୍ତି ଦାଦି ଗୋଟେ ହାଇ କରିଦିଅ। हेलो भाई को सब्सक्राइब कर दो। ओके भाई चैलेंज ओके चैलेंज। दादी कौन पोहड़ा पड़ी ପାଣି ଦେଖିଲେ ଲୋଭ ଲାଗୁଛି ଗାଧେଇବା। ତମେ ଡେଇ ପଡ ନେଇ ପହରିକି ଯିବି। ତାମର ଡଙ୍କା। ମିଟୁ ଭାଇ କହୁଛନ୍ତି ଅଧା ନଈରେ ଡେଇବେ। ମୁଁ କ'ଣ ଏକା ଡଙ୍ଗା ନେଇକି ଯିବି? ତମେ ଧର କ୍ୟାମେରା। ମିଟୁ ଭାଇ ମତେ ଡ୍ରାଇଭିଂ ଦେବାକୁ କହୁଛନ୍ତି। ଦେଖିଆ ବେଶୀ ଭିତରେ କରିବାନି, ଆମେ କୂଳରେ କୂଳରେ କରିବା। ଆମେ ଏବେ ରିଟର୍ନ କରୁଛୁ କାରଣ ସୂର୍ଯ୍ୟ ମୁଣ୍ଡ ଉପରକୁ ପଳେଇ ଆସିବେ ନାହିଁ ନା କ'ଣ ମିଠେଇ? ସକାଳ ଟାଇମଟା ବୁଲିବ ମଜା ନା ଆଉ। ସକାଳେ ଆଉ ଚାରିଟା ବେଳେ ଖତରା ଆହୁରି। 4ଟା ବେଳେ ବି ଆହୁରି ଖତରା ଏପଟେ। ଖାଲି ବସିବ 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 ପୁରା ଶୋଇପଡ଼ିବ ରାତିରେ। ତାପରେ ଆମେ ରିଟର୍ନ କରୁଛୁ ହେଲା। ଯିବା ନା ଉପରକୁ। ମିଟୁ ଭାଇ କ'ଣ କୁମ୍ଭୀର ଆସିଥିଲା? ପଳେଇଲା ନା? ଏଇଠି ମିଟୁ ଭାଇ କେତେ କେତେ ପାଣି ହବ? ଏଇଠି କେତେ ପାଣି ହବ? ଏ ବେଶୀ କ୍ଲିନ୍ ନାହିଁ ଏଠି କୂଳଟା ନା। ମୁଣ୍ଡରେ ହେଲେ ହନ୍ତା ଚାଲନ। ବାଉଁରି ହଉନି ତ? ବାଉଁରି ଏରିଆ ହଉନି। ଯାଉନି ତ ଚାଲ। ଆମେ କୂଳକୁ ଯାଇଥାନ୍ତୁ କିନ୍ତୁ ଆଉ ଟିକେ ବୁଲିବା। ମିଟୁ ଭାଇ କହୁଛନ୍ତି ତ ସେପଟୁ ଦାଦି କହୁଛନ୍ତି ଗୋଟେ ଭିଡିଓ କରିବା। ଦାଦି ପହଁରି ଆସିବେ ଯାକେ। କିନ୍ତୁ ଭଲ ଲାଗୁଛି ଯେତିକି ସମୟ ରହିବ ଗୋଟେ ଶାନ୍ତି ଗୋଟେ ନା କ'ଣ? ନା ଏଟା ଯାଅନି ଏଟେ। ତ ଗୋଟେ ଏଡେ ବଡ ଡଙ୍ଗା ଗୋଟେ କାତେରେ ଚାଲୁଛି ନା କ'ଣ? ମାନେ ଯୁଆଡେ ଡିରେକ୍ସନ ଦବ ସେ ଚାଲିବ। ଡାହାଣ ପଟକୁ ଗଲେ କେମିତି ମାରିବ? ଗୋଟାଏ ସାଇଡରୁ 2ଟା ହଉଛି। ହଁ
ଆଚ୍ଛା ତାର ଯୋଉ ତଳେ ଯୋଉଟା ବାହାରିଥାଏ ଆହୁଲା ସେଇଟା ହେଲା ଏଇଠି। ଏଇଟା ଆହୁଲା ଏଟାକୁ ମାରିବ ଆଉ ଯଦି ତ ଏବେ ଫାଇନାଲି ଆମର ସଫର ସରିଗଲା ଏଇଠି ବହୁତ ବୁଲିଲେ ଆଉ ଆଳି ମାଛ ଦେଖିଲେ ହେଲା ପୁନିଆ ଦା ମାଗୁଛନ୍ତି ପଇସା ଦେବାକୁ ପଡ଼ିବ କ'ଣ କହିବା ଆମେ ତାଙ୍କୁ ପୁନିଆ ଦାକୁ 2 ମିନିଟ୍ ସ୍କ୍ରିନ୍ ଟାଇମ୍ ଦେବା ଆମେ ଠିକ୍ ଅଛି ତ ଯାହା ବି ହଉ ତ ଆଉ ବ୍ଲଗ୍ଟିକୁ ମୁଁ ଭାବୁଛି ଏଇଠି ୱାଇଣ୍ଡ ଅପ୍ କରିଦେବା କାରଣ ଦେଖିପାରୁଥିବେ ଆମେ ବହୁତ ବୁଲିଲେ ଆଉ ଏନ୍ଜୟ ବି କଲେ ବହୁତ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଫୁଲ୍ ବ୍ଲଗ୍ ଦେଖିକି ଠିକ୍ ଅଛି ମୁଁ ବହୁତ ଆଶା କରୁଛି କାରଣ ବ୍ଲଗ୍ଟି ଖତରା ହେଇଥିବ କାରଣ ଏଇଭଳିଆ ପ୍ଲେସ୍ ଦେଖିକି ଆପଣମାନେ ପୁରା ମନମୁଗ୍ଧ ହେଇଯାଇଥିବ ତ ପ୍ଲେସ୍ଟା କ'ଣ ମୁଣ୍ଡଳି ବ୍ରିଜ୍ର ସାଇଡ଼୍ରେ ଜଷ୍ଟ ଅଛି ଆଉ ବୁଲି ବି ପାରିବେ ମାନେ ଖତରା ଜାଗା 4ଟା ବେଳେ ମୁଁ ରେକମେଣ୍ଡ କରୁଛି 4ଟା 5ଟା ବେଳେ ଆସନ୍ତୁ ସକାଳେ ଆସିଲେ ବି ବହୁତ ଭଲ କିନ୍ତୁ 4ଟା 5ଟା ବେଳେ ଆସିଲେ କ'ଣ ସୁଲସୁଲ ପବନ ଟିକେ ଦେଉଥିବ ଆଉ ଏପଟେ ଆମର ବଗ ଫଗ ବୁଲୁଥିବେ ମାଛ ବି ଏଇପଟେ ଡେଉଁଛନ୍ତି ଏଇପଟେ ଡେଉଁଛନ୍ତି ହେଲା ତ ଯାହା ବି ହଉ ଆପଣ ବହୁତ ଏନ୍ଜୟ କରିବେ ଆଉ ବ୍ଲଗ୍ଟି ମୁଁ ଏଇଠୁ ୱାଇଣ୍ଡ ଅପ୍ କରିଦେଉଛି ଘରକୁ ଯିବା ନା ଏଡ଼ିଟ୍ କରି ପୋଷ୍ଟ ବି କରିବାକୁ ପଡ଼ିବ ଆପଣମାନେ ଏନ୍ଜୟ ବି କରିବେ ନା ତ ରହିଲି ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ